ଅନେକ ଦିନ ତଳ କଥା। ସେତେବେଳେ ଅନନ୍ତଗଡ଼ ରାଜ୍ୟରେ ରାଜା ଚନ୍ଦ୍ରଦେବ ଶାସନ କରୁଥିଲେ। ସେ ଥିଲେ ବଡ଼ ଅଦ୍ଭୁତ ଚରିତ୍ରର। ତାଙ୍କ ମନକୁ ଯାହା ଆସେ ସେ ତାହା କରନ୍ତି। ଡେଣା ଛାଡ଼ି ଉଡ଼ି ଯାଉଥିବା ପକ୍ଷୀ ଆଉ ଧାଇଁ ପଳାଉଥିବା ପଶୁଙ୍କୁ ତୀର ମାରି ଶିକାର କରିବା ତାଙ୍କର ଗୋଟିଏ ସଉକ ଥିଲା। ରାଜା ଚନ୍ଦ୍ରଦେବଙ୍କର ଦିନେ ଶିକାର କରିବାକୁ ଇଚ୍ଛା ହେଲା। ସେ ତାଙ୍କ ସେନାପତିଙ୍କୁ ଡାକି ଏଇ ବିଷୟରେ କହିଲେ। ସେନାପତି, ଆଜି ମୋର ଶିକାର କରିବାକୁ ଇଚ୍ଛା ହେଉଛି। ଆପଣ କାହିଁ ଏତେ କଷ୍ଟ କରିବେ ମହାରାଜ? ମୁଁ ସୈନ୍ୟଙ୍କୁ ଆଦେଶ ଦେଉଛି, ସେମାନେ ଗୋଟେ ଭଲ ହରିଣୀକୁ ଶିକାର କରି ଆଣିବେ। ନା ସେନାପତି, ଆଜି ମୋର ଇଚ୍ଛା ହେଉଛି ଶିକାର କରିବା ପାଇଁ। କ୍ଷମା ଚାହୁଁଛି ମହାରାଜ, ଏବେ ମୁଁ ଶିକାରକୁ ଯିବାର ପ୍ରସ୍ତୁତି ଆରମ୍ଭ କରୁଛି। ଶୀଘ୍ର ସେନାପତି, ଶୀଘ୍ର। ଘଞ୍ଚ ଜଙ୍ଗଲ ଭିତରେ ଥିଲା ବିରାଟ ବଡ଼ ଗଛ। ସେ ଗଛରେ ଗୋଟିଏ ନମ୍ର ସ୍ୱଭାବର କୋଇଲି ଆଉ ଗୋଟିଏ ଦୁଷ୍ଟ କାଉ ମଧ୍ୟ ରହୁଥିଲେ। କୋଇଲିର ଥିଲା ଗୋଟିଏ ଛୋଟ ଛୁଆ। କୋଇଲି ସବୁଦିନେ ତା ଛୁଆକୁ ଖୁଆଇ ସାରିଲେ ଗୀତ ଗାଇ ଶୁଆଇ ଦେଉଥିଲା। ଆଉ ବଳି ପଡ଼ିଥିବା ଖାଦ୍ୟକୁ ଲୋଭି କାଉ ଝାମ୍ପି ନେଇ ଖାଇଦେଉଥିଲା। କୋଇଲି କିଛି ନ ଖାଇ ନ ପିଇ ଉପାସ ରହୁଥିଲା। ବଡ଼ ହଇରାଣ କରୁଥିଲା ସେ କୋଇଲିକୁ। ଠିକ୍ ସେଦିନ ସେଇ ବାଟ ଦେଇ ରାଜା ଶିକାରରେ ଗଲାବେଳେ କୋଇଲି ଗୀତ ଗାଇ ତା ଛୁଆକୁ ଶୁଆଉଥିଲା। ସେ ସୁମଧୁର କଣ୍ଠସ୍ୱର ଶୁଣି ରାଜା ସେ ଗଛ ପାଖକୁ ଗଲେ। ଶୋଇଯା ମୋ ଧାନରେ, ଶୋଇଯା, ଶୋଇଯା ମୋ ସୁନା, ଶୋଇଯା। କିଏ ଅଛ ଏଠି? କିଏ ଏମିତି ଗୀତ ଗାଉଛି? ମହାରାଜ ନମସ୍କାର। ମହାରାଜ, ମହାରାଜ ନମସ୍କାର। ଆରେ, ଏଠି ଏତେ ସୁନ୍ଦର ଗୀତ କିଏ ଗାଉଥିଲା? ମୁଁ ସେ ଗୀତ ଶୁଣି ଏଠିକି ନ ଆସି ରହିପାରିଲିନି। କୋଇଲି ରାଜାଙ୍କୁ କହିବା ଆଗରୁ କାଉ ଚାଲାକ ପଡ଼ି କହିଦିଏ। ଆଜ୍ଞା ମହାରାଜ, ମୁଁ ଗାଉଥିଲି। ଅତି ସୁନ୍ଦର କଣ୍ଠସ୍ୱର ତୁମର। ସେନାପତି ମହାଶୟ, ଏ କାଉକୁ ତୁରନ୍ତ ପୁରସ୍କାର ଦିଆଯାଉ। ଚନ୍ଦ୍ରଦେବଙ୍କ ସେନାପତି ଗୋଟିଏ ମୁକ୍ତା ମାଳ ତଳେ ପକାଇ ଦେଇ ଚାଲିଗଲେ। କିଛି ସମୟ ପରେ କାଉ ଆସି ମାଳଟା ନେଇଗଲା। କାଉ ଭାଇ, ତମେ ଏତେ ବଡ଼ ମିଛ କହିଲ। ଚୁପ୍ କର, ଯିଏ କଥା କହି ଜାଣେ ଏ ଦୁନିଆ ତାର। ତା ବୋଲି ଏତେ ବଡ଼ ମିଛ? ମୋ ପୁରସ୍କାର ତମେ ନେଇଗଲ। ଏମିତି କିଛି ଦିନ ବିତିଗଲା। ପୁଣି ଦିନେ ରାଜାଙ୍କର ଶିକାର କରିବାକୁ ଇଚ୍ଛା ହେଲା। ସେନାପତିଙ୍କୁ ସାଙ୍ଗରେ ଧରି ବାହାରିଗଲେ ଜଙ୍ଗଲ ଆଡ଼େ। ଅନେକ ସମୟ ଘଞ୍ଚ ଜଙ୍ଗଲ ଭିତରେ ବୁଲିବା ପରେ ମଧ୍ୟ ସେଦିନ ରାଜା ଚନ୍ଦ୍ରଦେବ କୌଣସି ପଶୁ କିମ୍ବା ପକ୍ଷୀକୁ ଶିକାର କରିପାରିଲେ ନାହିଁ। ସେନାପତି, ଆଜି କ'ଣ ମୋତେ ଶିକାର କରିବାର ସୁଯୋଗ ମିଳିବନି? ଆଜି କ'ଣ ଗୋଟିଏ ବି ପଶୁପକ୍ଷୀ ଦେଖାଯାଉନାହାନ୍ତି? ମୋ ଭୟରେ ସମସ୍ତେ ଜଙ୍ଗଲ ଛାଡ଼ି ପଳେଇଲେ ନା କ'ଣ?
राजा निराश हो फेरिबा पाई निष्पत्ति नेला बेळकु संध्या बेळ राजा निज सैन्य सामंतक सह सेई गच्छ बाट दे राज्य को फेरुथिले ठीक सेई समय रे राजा को कान रे बाजिला से दिनर से सुंदर कंठस्वर कोइले गीत गाई निज छुआ को सुहाई दउथिला कोइली रो गीत सुनी हठात राजा खुशी हेई कहि उठिले मिलीगला सेनापति मिलीगला सेनापति देख आज ये गीत किए गाउछि तार बहुत मधुर कंठस्वर कोइली राजा को कथार उत्तर देला मो गाइली महाराज किंतु काउ जेमिति राजा को देखिछि से भाबिला आज मध्य पुरस्कार मिलिबो से लोभरे डेणा फड़फड़ करी राजा को आड़ को उड़ी आसिला महाराज देखंतु गोटे काउ उड़ी आसुची राजा को तो उड़ंता पक्षी शिकार करिबा शौक थिला से काउ उड़ी आसुथिबार देखि ताकु तीर मारिले आउ काउ देहरे तीर बाजिला परे से तळकु खसी पड़िला गच्छरे बसिथिबा कोइली ताकु देखि दुखरे भांगी पड़िला आ मरी गली लमा मरी गली आ काउ भाई तमर कोन हैला काउ भाई कोन हैला सेतेबेले को काउ देहरे आउ प्राण नथिला राजा शिकार करी अत्यंत खुशी थिले से जानी सारी थिले जे कोइली प्रकृतरे एते सुंदर गीत गाउथिला तेनु से खुशी रे विभोर होई कोइली को पुरस्कार देले तापरे कोइली निज छुआ को नेई सेई बर गछरे शांति रे जीवन जापन कला काउ निजर दृष्टता पाई राजा को ठारु दंड पाइला चालाक हेबा भलो किंतु सबुबेले नुहा